ରେଡିଓ ଷ୍ଟେସନ୍ କାଣା କହୁଛେ, ରେଡିଓ ଷ୍ଟେସନ୍ କାଣା କହୁଛେ ବୋଲଛେ, ରେଡିଓ ଷ୍ଟେସନ୍ ବୋଲିଛେ ଆକାଶବାଣୀ ସମ୍ବଲପୁର ରେଡିଓ ପାଡେ ପୁର ପୁର ମାହି ପାଡେ ପୁର ପୁର ବନ ଆକାଶ ସମ୍ବଲପୁର ଆର ମାହି ପାଡେ ଯୁ ନେବୁ କେ ଯିବି କହି ନେବି ଦେବେ ମୋ ଦନ୍ଦା ଗୋଡୁ ଯେ ଯୋ ଧାନ କେ ନେ ନେ ଦେବୁ ମୋଣାରି ଓବାର ର ଆସି ଗଲା ପାସ ମୁଡ ମାସ ବୋଲି ଦିଏ ସଲା ଭଣାରୀ କେଭେ ବାଲ କାଟି ନ ଆବାର ଏ ପୁରା ଅଣ୍ଡା ଝୁକି ହଉଥିଲା କାଣ ଘିନିଛନ୍ ଏ ଉଠୁନ୍ ସାର୍ ବାହାରେ ଖେଳିଲେ କେନ୍ତା ଲାଗ୍ତା ଭଲ ଲାଗ୍ତା ଫ୍ରେସ୍ ଫ୍ରୁସା ହେଇକି ହେଲେ ଦିନ ସାରା ମାଇଣ୍ଡ ଫ୍ରେସ୍ ଲାଗ୍ତା କି ନାଇଁ ଭଲି ବଦଲା କ୍ରିକେଟ ହେଲା ଲୋକ ଜୁଟିବେ ବା ଅଟକୁ ଅଟକୁ ଏଇ ଛୁଆମାନେ ନେନ କେ